ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 19 ଓଡ଼ିଆ। ଝାରସୁଗୁଡ଼ାରୁ ଏହି ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଝାରସୁଗୁଡ଼ା ସ୍ଥିତ ଡିଏଭି ପବ୍ଲିକ୍ ସ୍କୁଲ ପରିସରରେ ଇଂରାଜୀ ଭାଷା ଦିବସ ଓ ବିଶ୍ୱ ପୁସ୍ତକ ଦିବସ ଓ ଆଡମ୍ବର ସହିତ ପାଳିତ ହୋଇଛି। ବିଦ୍ୟାଳୟର ଅଧ୍ୟକ୍ଷ ଲକ୍ଷ୍ମୀକାନ୍ତ ଦେବତାଙ୍କ ସଭାପତିତ୍ୱରେ ଆୟୋଜିତ ଏହି ସଭାରେ ଇଂରାଜୀ ସାହିତ୍ୟର କିମ୍ବଦନ୍ତୀ କବି ଓ ଔପନ୍ୟାସିକ ସାହିତ୍ୟ ୱିଲିୟମ ସେକ୍ସପିୟରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସ୍ୱାଗତ ଭାଷଣରେ ଶ୍ରୀ ଦେବତା ଇଂରାଜୀ ସାହିତ୍ୟର ବିଶ୍ୱସ୍ତରୀୟ ମୂଲ୍ୟ, ଲୋକପ୍ରିୟତା, ସହଜ ଉପଲବ୍ଧତା ଓ ବ୍ୟାପକତା, ଅନ୍ତର୍ଜାତୀୟ ଚାହିଦା ସହ ପୁସ୍ତକ ପାଠନର ଆବଶ୍ୟକତା ଉପରେ ମତ ପ୍ରକାଶ କରିଥିଲେ। ବରିଷ୍ଠ ଇଂରାଜୀ ଶିକ୍ଷକ ଅଲିକ ବିହାରୀ ସାହୁ ଇଂରାଜୀ ଭାଷା ଦିବସ ଓ ବିଶ୍ୱ ପୁସ୍ତକ ଦିବସ ପାଳନର ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଶିକ୍ଷୟିତ୍ରୀ ସୁକନ୍ୟା ମହାପାତ୍ର ଏବଂ ଅନାମିକା ରାନୀ କାର୍ଯ୍ୟକ୍ରମର ସଂଯୋଜନା କରିଥିବା ବେଳେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ପାଇଁ ମନୋରଞ୍ଜନ ଧର୍ମୀ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଶିକ୍ଷକ ପବିତ୍ର ମୋହନ କବି, ପ୍ରେମାନନ୍ଦ ମହାନ, ଏସ୍କେଜି ସିରାଜ ଓ ନିତ୍ୟାନନ୍ଦ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ଆୟୋଜନ ସହ ଯୋଗ କରି ଦେଇଥିଲେ। ଶେଷରେ ଶିକ୍ଷକ ପଦ୍ମାସନ ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହିପରି ତାଜା ଖବର ଓ ବ୍ରେକିଂ ଅପଡେଟ୍ ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 19 ଓଡ଼ିଆ। ଧନ୍ୟବାଦ।